ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ଗୋଟେ ସାଦଖିଆ। ସାଦଖିଆ ନୁହଁ ମ, ଆମ ଖାଣ୍ଟି ମୟୂରଭଞ୍ଜିଆ ଭାଷାରେ ସଦଖିଆ। ଆଉ ଆମର ଏଇଟା ଥିଲା ଗିଫ୍ଟ। ଆମେ ଯାଇ ତାଙ୍କ ଘରେ ପହଞ୍ଚି ଯାଇଥିଲୁ ଆଉ ତାପରେ ତାଙ୍କୁ ଟିକେ ଆମେ ଫଟୋ ଉଠେଇକି ଖୁଆଇ ମଧ୍ୟ ଦେଇଥିଲୁ। ଆଉ ତାପରେ ପାଳି ଥିଲା ଆମର ଖାଇବାର। ଆଉ ସଦଖିଆରେ ତ ଆମ ପଟେ ତ ବହୁତ ସୁନ୍ଦର ଖାଇବା ହୁଏ, ମାଛରେ ଆଇଟମ୍ ହୁଏ। ଯେହେତୁ ଆମର ଭାର ଫାର ସିଷ୍ଟମ୍ ନାହିଁ, ଆମର ସଦଖିଆରେ ମାଛ ଆଇଟମ୍ ହୁଏ। ମାଛ ମୁଣ୍ଡ ଘାଣ୍ଟ, ମାଛ ମୁଣ୍ଡ ଆଉ ମାଛ ମୁଣ୍ଡ ତରକାରୀ, ମାଛ ବିହନ, ବହୁତ ପ୍ରକାର ଯେମିତି ବାହାଘର କହିଲେ ହୁଏ। ଆଉ ଏଠି ତ ରୋଷେଇ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ଟିକେ ଛିଡ଼ା ହେଇକି ଦେଖୁଥିଲୁ। ଆଉ ବହୁତ ପ୍ରକାର ହେଇଥିଲା, ଖାଇବାଟା ବି ବୋଧେ ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ଆମର ପ୍ଲେଟ୍ ଧରିକି ଚାଲିଲୁ। ବହୁତ ପ୍ରକାର ଦେଖୁଛନ୍ତି ନା, କେତେ ପ୍ରକାର ହେଇଛି। ଆପଣଙ୍କ ଆଡ଼େ ସଦଖିଆରେ ମାଛ ଫାଛ ହୁଏ କି ନାହିଁ, ଆଉ ମୋତେ ନିହାତି ଜଣାଇବେ। ଆଉ ଖାଇସାରିଲା ବେଳକୁ ଯଦି ଗ୍ଲାସରେ ପାଏସଟା ନ ପିଇବ, ସିଏ କି ମଜା! ଆଉ ମୁଁ ମୋର ଧରିଲି ପାଏସ ଗ୍ଲାସ ଆଉ ପିଇ ଚାଲିଲି, ରହିଲି।